आज मुख्यमंत्री नवीन पट्टनायक 75तम जन्मदिवस एथिलागी आपण देखुचंती हूँ फकीर मोहन गुलेर दृश्य पर्यटन मंत्री एक नियारा ढंग से पालन करछंती मुख्यमंत्री जन्मदिवस को ज्योति प्रकाश पाणिग्रह जे कि पर्यटन मंत्री अछंती से जो बुला गुरु गाई अछंती से मानंको जो फल एवं विभिन्न प्रकार कुंडा एवं खाद्य दे तांकर ए जन्मदिन को एक नियारा ढंग से पालन करछंती एवं तांक सहित जो बीजेडी अन्यान्य कर्मकर्ता माने मध्ये अछंती से आज जेहेतु आज मुख्यमंत्री 75 जन्मदिवस तो से एभली एक अभिनव पंथा अवलम्बन कर खुद पर्यटन मंत्री ज्योति प्रकाश पाणिग्राही ता सहित जो भाई भाव बर्तमान कोरोना कटकणा लगि रही से कोरोना कोविड गाइडलाइन जहाँ अच्छी तो से गाइडलाइन को मानि समस्त जन बेसी भिड़ नक पखापाखि 5-10 जन लोक भितर ए जन्मदिवस को पालन कर तो एने आम ତାଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ଏଭଳିଆ ଯେଉଁ ପାଳନ କରୁଛନ୍ତି କ'ଣ ରହିଛି ଅଭିପ୍ରାୟ ସାର୍ ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଆମେ ଦେଖୁଛୁ ଆପଣ ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ଆପଣ ପାଳନ କରୁଛନ୍ତି ବୁଲା ଗୁରୁ ଗାଈକୁ ତା ସହିତ କୋଭିଡ୍ ନିୟମକୁ ବି ମାନୁଛନ୍ତି ବୋଲି କହୁଛନ୍ତି କ'ଣ କହିବେ ଏଣିକି ଏଇ ତ ଅଭିନବ ପ୍ରୟାସ ମୁଁ ଆଉ ଆମର ମାନ୍ୟବର ବିଧାୟକ ଉତ୍ତର ଭୁବନେଶ୍ୱର ଉତ୍ତର ଶ୍ରୀ ସୁଶାନ୍ତ ରାଉତ ମହୋଦୟ ଆମେ ସକାଳୁ ସ୍ଥିର କଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜନ୍ମଦିନରେ ଆଜି ସିଏ ବହୁତ ହୃଦୟବାନ ଲୋକ ତେଣୁ ସିଏ ତ ଜନ୍ମଦିନ ପାଳନ କରିବେନି ମୁଁ ସେଇ ବଧାଇ ତାଙ୍କର ସରକାରଙ୍କର ବହୁତ ଆମର କାର୍ଯ୍ୟକ୍ରମ ମଧ୍ୟ ଅଛି ଆମର ଷ୍ଟ୍ରିଟ୍ ଏନିମଲ୍ସମାନଙ୍କୁ ଦିଆଯିବାର ଖାଦ୍ୟ ଏସବୁ କାର୍ଯ୍ୟକ୍ରମ ତେଣୁ ମୁଁ ମୋର ପ୍ରୟାସ ହିସାବରେ ଏଇ ବାଟରେ ବୁଲୁଥିବା ରାସ୍ତାରେ ବୁଲୁଥିବା ଗାଈ ଗୋରୁମାନଙ୍କୁ କିଛି ଖାଦ୍ୟ ଦେବା ସେମାନଙ୍କୁ ଦିଆଯାଉଛି ଖାଦ୍ୟ ଆପଣ ଯେଉଁ ଦେଉଛନ୍ତି ଆଜି ସବୁ କ'ଣ ଏଇ ତ ଦେଖୁଛନ୍ତି ଆପଣ ଏଠି ଗୋରୁ ଖାଦ୍ୟ ଅଛି ତାପରେ କଦଳୀ କିଛି ଦିଆହେଉଛି ତାକୁ ସବୁ ଦିଆହେଇଛି କେଉଁଠୁ କେତେ ଯାଏ ଚାଲିବ ଆପଣଙ୍କର କେତେ ଗୋରୁ ଗାଈକୁ ଦେବେ ଯେଉଁ ବୁଲା ଅଛି କେତେ ନାଇଁ ଇଏ ଯେତିକି ପାରିଛି ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ସକାଳୁ ବାହାରିବା ଭିତରେ ଘରୁ ବାହାରିବା ଭିତରେ ଯେତିକି ପାରିଲି ବର୍ତ୍ତମାନ କଲି ଦେଖୁଥିଲେ ଯେଉଁ ରହିଥିଲେ ଆଉ ଯେଉଁ ଉତ୍ତର ଭୁବନେଶ୍ୱର ଯେଉଁ ଅଛନ୍ତି ବିଧାୟକ ତାଙ୍କର ଆମର ମଧ୍ୟ ପ୍ରତିକ୍ରିୟା ନେବା ସାର୍ ଆମେ ଦେଖୁଛୁ ଏକ ନିଆରା ଢଙ୍ଗରେ ଆମର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ କରିଛନ୍ତି ତାଙ୍କ ସହିତ ଆପଣ ବି ସାମିଲ ହୋଇଛନ୍ତି କ'ଣ କହିବେ ଆଜି ମୁଖ୍ୟମନ୍ତ୍ରୀଙ୍କ 75ତମ ଜନ୍ମଦିବସ ଏଇ ଏଇ ଯେଉଁ କାର୍ଯ୍ୟକ୍ରମ ତା ସହିତ ଆପଣ ଦେଖିବେ ନିର୍ବାଚନ ମହଲ ବି ସରଗରମ ରହିଛି ପ୍ରଚାର ବି ଜୋରଦାର ବର୍ତ୍ତମାନ ଚାଲିଛି ଆପଣଙ୍କର ଦେଖନ୍ତୁ ସର୍ବପ୍ରଥମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 75ତମ ଜନ୍ମଦିନ ଅବସରରେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଜି ଆମର ପ୍ରିୟ ନେତାଙ୍କର ଆଜି ଜନ୍ମଦିନ ଥିବାରୁ ଆଜି ଆମେ ସମସ୍ତେ ଓଡ଼ିଶା ସାରା ଆଜି ସମସ୍ତ ଜାଗାରେ ପ୍ରାୟ ରକ୍ତଦାନର କାର୍ଯ୍ୟକ୍ରମ ରହିଛି ତା ସହିତ ଅଲଗା ବହୁତ କିଛି ଅଲଗା କାର୍ଯ୍ୟକ୍ରମ ରହୁଛି ଏବଂ ଆମେ ଆଜି ମାନ୍ୟବର ମନ୍ତ୍ରୀ ଏବଂ ମୁଁ ଏଠାରେ ମାନେ ଆମେ ଆମ ଇଲେକ୍ସନ ପ୍ରଚାରରେ ଯିବା ସମୟରେ ଏକ ଆମେ ଚିନ୍ତା କଲୁ ଯେ ଆଜି ଯେତିକ ରାସ୍ତାରେ ଯେତିକ ଗାଈ ଅଛନ୍ତି ବା ଯେଉଁ ବୁଲାବୁଲି ଗାଈ ଅଛନ୍ତି ସମସ୍ତଙ୍କୁ ଆଜି କିଭଳି ଭାବରେ ଖାଦ୍ୟ ଆଜି ଯୋଗାଇ ଦିଆଯିବ ସେହି ବ୍ୟବସ୍ଥାରେ ଆଜି ଆମେ ଏକ ଯେହେତୁ ଆଜି ଖୁସିର ଦିନ ଏବଂ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦମୟ ଦିନ ସେଥିପାଇଁ ଆମେ ଯେ ଏ କାର୍ଯ୍ୟକ୍ରମକୁ ଆମେ ହାତରେ ରଖିଛୁ କୋଭିଡ୍ ଗାଇଡ୍ଲାଇନ୍ ଅଛି ସେଗୁଡ଼ାକ ବି ପାଳନ କରୁଛନ୍ତି ନିଶ୍ଚିନ୍ତ ରୂପେ କୋଭିଡ୍ ଗାଇଡ୍ଲାଇନ୍ ହେଉଛି ଆମର ସେଇଥିପାଇଁ ତ ଆମର 2 October-2 November ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନସଚେତନତା କାର୍ଯ୍ୟକ୍ରମ ସେଇଟାରେ ହିଁ ତାକୁ ହିଁ ଫଲୋ କରିକି ଆମେ ମାନୁଛୁ ଏସବୁ ଜିନିଷ କୋଭିଡ୍ ଲାଇନ୍ ସହିତ ଯେଉଁ ଜନସଚେତନତା କାର୍ଯ୍ୟକ୍ରମ କୋଭିଡ୍ ପାଇଁ ତା ସହିତ ନିର୍ବାଚନ ପ୍ରଚାର ବି ଚାଲିଛି ନିଶ୍ଚିନ୍ତ ରୂପେ ଏଇ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ବି ତା ସହିତ କୋଭିଡ୍ ଗାଇଡ୍ଲାଇନ୍ସକୁ ଫଲୋ କରିକି ଚାଲୁଛି ଦେଖୁଥିଲେ ଆମେ ଉତ୍ତର ଭୁବନେଶ୍ୱର ଯେଉଁ ବିଧାୟକ ଅଛନ୍ତି ତାଙ୍କର ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ସହ ଆଲୋଚନା କରୁଥିଲେ ଦେଖୁଥିଲେ ମୁଖ୍ୟମନ୍ତ୍ରୀଙ୍କ 75 ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ତା ସହିତ ବାଲେଶ୍ୱରରେ ଯେଉଁ ଉପନିର୍ବାଚନ ଅଛି ଉପନିର୍ବାଚନ ପାଇଁ ମଧ୍ୟ ପ୍ରଚାର ଜୋରଦାର ଚଲେଇଛନ୍ତି ବିଜୁ ଜନତା ଦଳର ମନ୍ତ୍ରୀ ଓ ନେତାମାନେ ବାଲେଶ୍ୱର ଫକୀରମୋହନ ଗୁଲେରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି ଅର୍ଗସ୍ ନ୍ୟୁଜ୍